କୌଣସି ଟେଷ୍ଟ ପାସ୍ କରିବା ପରେ ବି ଧାର୍ଯ୍ୟ ସୀମାଠୁ ଅଧିକ ପ୍ରଦୂଷଣ କରୁଛନ୍ତି ଯାନ। ଇଣ୍ଟରନ୍ୟାସନାଲ କାଉନସିଲ ଅନ୍ କ୍ଲିନ୍ ଟ୍ରାନ୍ସପୋର୍ଟେସନର ନୂଆ ଷ୍ଟଡି ଜାରି। ଏମିସନ ଷ୍ଟାଣ୍ଡାର୍ଡ ପରମିଟ୍ ଠାରୁ ଅଧିକ ପ୍ରଦୂଷଣ କରୁଛନ୍ତି ଅଧିକାଂଶ ଯାନ। ପ୍ରଦୂଷଣ କରୁଥିବା ଯାନ ମଧ୍ୟରୁ BS6 ମାନଦଣ୍ଡ ଅନୁପାଳିତ ଗାଡ଼ି ବି ସାମିଲ। ଘରୋଇ ତୁଳନାରେ ବାଣିଜ୍ୟିକ ଯାନଗୁଡ଼ିକ ଅଧିକ ପ୍ରଦୂଷଣକାରୀ। ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ଟେଷ୍ଟ ପାସ୍ କରିବା ସତ୍ତ୍ୱେ ଭାରତୀୟ ସଡ଼କରେ ଗଡ଼ୁଥିବା ଅଧିକାଂଶ ଯାନ ସେମାନଙ୍କ ଏମିସନ ଷ୍ଟାଣ୍ଡାର୍ଡ ପରମିଟ୍ ଠାରୁ ଢେର ଅଧିକ ମାତ୍ରାରେ ପ୍ରଦୂଷଣ କରୁଛନ୍ତି। ଇଣ୍ଟରନ୍ୟାସନାଲ କାଉନସିଲ ଅନ୍ କ୍ଲିନ୍ ଟ୍ରାନ୍ସପୋର୍ଟେସନ ଦ୍ୱାରା କରାଯାଇଥିବା ଏକ ନୂଆ ସର୍ବେକ୍ଷଣରୁ ଏହା ଜଣାପଡ଼ିଛି। ଏପରିକି ନୂଆ BS6 ମାନଦଣ୍ଡଯୁକ୍ତ ଗାଡ଼ିଗୁଡ଼ିକ ବାସ୍ତବରେ ବୃହତ୍ ମାତ୍ରାରେ ପ୍ରଦୂଷଣ କରୁଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। କାର୍ବନ ମନୋକ୍ସାଇଡ୍, ହାଇଡ୍ରୋକାର୍ବନ, ନାଇଟ୍ରୋଜେନ୍ ଅକ୍ସାଇଡ୍ ଭଳି ପ୍ରଦୂଷଣକୁ ମାପିବା ପାଇଁ ICCTର ସର୍ବେକ୍ଷଣରେ ରିମୋଟ୍ ସେନ୍ସିଂ ଟେକ୍ନୋଲୋଜିର ବ୍ୟବହାର କରାଯାଇଥିଲା। ଏହି ସର୍ବେକ୍ଷଣରେ ଦିଲ୍ଲୀ ଏବଂ ଗୁଡ଼ଗାଓଁର ପ୍ରାୟ 20 ସ୍ଥାନରେ ପ୍ରାୟ 1.1 ଲକ୍ଷ ଗାଡ଼ିକୁ ସାମିଲ କରାଯାଇଥିଲା। ଘରୋଇ ଯାନ ତୁଳନାରେ ବାଣିଜ୍ୟିକ ଯାନଗୁଡ଼ିକ ଦ୍ୱାରା ଅଧିକ ପ୍ରଦୂଷଣ ହେଉଛି। BS6 ଅନୁପାଳିତ CNG ଟ୍ୟାକ୍ସି ଏବଂ ହାଲୁକା ଗୁଡ୍ସ ଭେହିକିଲ୍ ଘରୋଇ ଯାନଗୁଡ଼ିକ ତୁଳନାରେ ଯଥାକ୍ରମେ 2.4 ଗୁଣା ଏବଂ 5 ଗୁଣା ନାଇଟ୍ରୋଜେନ୍ ଅକ୍ସାଇଡ୍ ନିର୍ଗମନ କରୁଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସ୍ୱଚ୍ଛ ଇନ୍ଧନ ଭାବେ CNGକୁ ଗଣନା କରାଯାଇଥାଏ, କିନ୍ତୁ ବାସ୍ତବରେ BS6 CNG ଗାଡ଼ି ଯେପରିକି ତିନିଚକିଆ, ଘରୋଇ କାର୍, ଟ୍ୟାକ୍ସି ଏବଂ ବସ୍ ମଞ୍ଜୁରୀ ସୀମାଠାରୁ ଅଧିକ ନାଇଟ୍ରୋଜେନ୍ ଅକ୍ସାଇଡ୍ ନିର୍ଗମନ କରୁଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। କହି ରଖୁଛୁ ଯେ ଟାଇପ୍ ଆପ୍ରୁଭାଲ୍ ସାର୍ଟିଫିକେଟ୍ ଯାନ ନିର୍ମାତାମାନଙ୍କୁ ଦିଆଯାଇଥାଏ। ସେମାନଙ୍କ ଯାନ ସ୍ୱତନ୍ତ୍ର ପ୍ରଯୁକ୍ତିଗତ ଏବଂ ସୁରକ୍ଷାମାନଙ୍କୁ ପୂରଣ କରିବା ପରେ ସେମାନଙ୍କୁ ଏହି ପ୍ରମାଣପତ୍ର ମିଳିଥାଏ ଏବଂ ବଜାରରେ ଉକ୍ତ ଗାଡ଼ିଗୁଡ଼ିକୁ ବିକ୍ରି କରିବା ପାଇଁ କମ୍ପାନୀକୁ ଅନୁମତି ଦିଆଯାଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରମେୟ, ନ୍ୟୁଜ୍ 7 ଡିଜିଟାଲ।